ଆପଣ ସମସ୍ତଙ୍କୁ ନମସ୍କାର। ଏହି ଭିଡିଓରେ ଆପଣଙ୍କୁ ସ୍ୱାଗତ। ଏହା ଫେସବୁକ୍ ସହିତ ନିଜର ବିଜନେସ୍ ତିଆରି କରିବାର ତୃତୀୟ ମଡେଲ। ଏହି ମଡେଲରେ ଆମେ ବିଭିନ୍ନ ପ୍ରକାରର ପ୍ରଭାବଶାଳୀ କ୍ରିଏଟିଭ ଉପରେ ଆଲୋଚନା କରିବାକୁ ଯାଉଛନ୍ତି। ଦେଖନ୍ତୁ, ଯେତେବେଳେ ନିଜର ଥରେ ନିଜର ଟାର୍ଗେଟ ଅଡିଏନ୍ସର ଚୟନ କରିନେବେ ଆଉ ତାର ଯାତ୍ରାର ରୂପରେଖ ପ୍ରସ୍ତୁତ କରିନେବେ, ଏବେ ଆପଣ ଚାହିଁବେ ଯେ ଆପଣଙ୍କ ଗ୍ରାହକ ଆପଣଙ୍କ ପକ୍ଷକୁ ଆକର୍ଷିତ ହୁଅନ୍ତୁ। ଏବେ ଯଦି ଆପଣ ନିଜ ଆଖପାଖକୁ ଦେଖିବେ ତ ଅଧିକାଂଶ ଲୋକ ନିଜର ମୋବାଇଲ ଫୋନରେ ହିଁ ଫେସବୁକର ବ୍ୟବହାର କରୁଛନ୍ତି। ଏଣୁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଉଛି ଯେ ଏମିତି ବିଜ୍ଞାପନ ତିଆରି କରନ୍ତୁ ଯାହା ମୋବାଇଲ ଫାଷ୍ଟ ପଲିସିକୁ ଧ୍ୟାନ ରଖି ତିଆରି କରାଯାଇଥିବ। ଏହାର ଅର୍ଥ ହେଉଛି ଯେ କଣ୍ଟେଣ୍ଟ ବାରମ୍ବାର ପୋଷ୍ଟ କରିବା ଦରକାର, ଏହି କାମ ଖୁବ୍ ତୀବ୍ର ଗତିରେ ହେବା ଦରକାର, ଆଉ ଏହା ସହିତ ହିଁ କଣ୍ଟେଣ୍ଟକୁ ଆବାଜର ବିନା ଚଲେଇବା ହିସାବରେ ଅପ୍ଟିମାଇଜ କରିବା ଦରକାର। ପ୍ରଭାବଶାଳୀ କ୍ରିଏଟିଭ କରିବାର ତ ଅନ୍ୟ ପାରାମିଟର ମଧ୍ୟ ରହିଛି ଯାହା ଉପରେ ଆପଣଙ୍କୁ ଧ୍ୟାନ ଦେବା ଦରକାର। ଏଠାରେ 6ଟି ମହତ୍ୱପୂର୍ଣ୍ଣ ବିନ୍ଦୁ ଦିଆଯାଇଛି। ମୋବାଇଲ ପାଇଁ ଫ୍ରେମିଂ, ବିନା ସାଉଣ୍ଡ ଚାଲିବା ବାଲା ହିସାବରେ ଡିଜାଇନ, ସ୍ପଷ୍ଟ ସନ୍ଦେଶ ଦେବାର ବ୍ୟବହାର କରନ୍ତୁ, ପ୍ରଭାବଶାଳୀ ଦୃଶ୍ୟ ତିଆରି କରନ୍ତୁ, ବ୍ରାଣ୍ଡ ଏବଂ ପ୍ରଡକ୍ଟକୁ ହାଇଲାଇଟ କରନ୍ତୁ, ଆକ୍ସନ ଓରିଏଣ୍ଟେଡ ରଖନ୍ତୁ। ଯେମିତି ଯେମିତି ଆମେ ଆଗକୁ ବଢିବା ଆପଣଙ୍କୁ କିଛି ଉଦାହରଣ ଦେଖାଗଲା। ସବୁଠୁ ଆଗ ଆଉ ସବୁଠୁ ମହତ୍ୱପୂର୍ଣ୍ଣ ମୋବାଇଲ ପାଇଁ ଫ୍ରେମିଂ। ଯଦି ଆପଣ ଫେସବୁକ୍ ଫିଡ୍ ଉପରେ କୌଣସି କଣ୍ଟେଣ୍ଟ ପୋଷ୍ଟ କରିବାକୁ ଯାଉଛନ୍ତି ତ ଏହା 4:5 ଅନୁପାତରେ ହେବା ଦରକାର। ଯଦି ଆପଣ ଷ୍ଟୋରି ପକାଇବା ପାଇଁ ଚାହୁଁଛନ୍ତି ତାହେଲେ ଏହା 9:16 ଅନୁପାତ ହେବା ଦରକାର। ଆଉ ଯଦି ଏହା ଏକ ଷ୍ଟାଟିଷ୍ଟିକ ପୋଷ୍ଟ ତ ଏହା 1:1 ଅନୁପାତ ହେବା ଦରକାର। ଯେମିତିକି ଆପଣ ଦେଖିପାରିବେ ଯେ 1:1 ଅନୁପାତର କଣ୍ଟେଣ୍ଟ ସବୁଠୁ ସରଳ ପ୍ରକାରର ହୋଇଥାଏ। ଏହାକୁ ସ୍କୋୟାର କଣ୍ଟେଣ୍ଟ ମଧ୍ୟ କୁହାଯାଏ ଆଉ ଏହା ସବୁ ପ୍ଲାଟଫର୍ମ ଉପରେ କାମ କରିଥାଏ। କିନ୍ତୁ ପରଫର୍ମାନ୍ସରେ ସବୁଠୁ ଭଲ କଣ କାମ କରିଥାଏ? ତ ଉତ୍ତର ହେଉଛି 4:5 କଣ୍ଟେଣ୍ଟ, ଯାହା ପ୍ରାୟ ଅଧିକାଂଶ ଉପଲବ୍ଧ ମୋବାଇଲ ସ୍କ୍ରିନ୍କୁ କବ୍ଜା କରିଛି। ଆଉ ଏହାପରେ 9:16 ର ବାରି ଆସୁଛି, ଯାହା ଷ୍ଟୋରିଜ ପାଇଁ ସବୁଠୁ ଭଲ କାମ କରିଥାଏ। ତ ଇଏ କଥା ହେଲା କ୍ରିଏଟିଭର ପ୍ରକାର ଏବଂ ତାର ଆକାର, ଯାହା ବିଷୟରେ ଆପଣଙ୍କୁ ନିଜର କ୍ୟାମ୍ପେନ୍ ତିଆରି କରୁଥିବା ସମୟରେ ଧ୍ୟାନ ରଖିବାକୁ ହେବ। ଚାଲନ୍ତୁ ପ୍ୟାରାମିଟର୍ସ ବିଷୟରେ ମଧ୍ୟ କଥା ହୋଇଯିବା। ବିନା ସାଉଣ୍ଡର ଡିଜାଇନ, ସାଉଣ୍ଡର ସହିତ ହର୍ସ, ତେଣିକି ସେଥିରେ କୌଣସି ଅଡିଓ ଥାଉ ବା ନଥାଉ, ତଥାପି ତାହା ବୁଝିଯିବା ଦରକାର ଯେ ଆପଣ କେଉଁ ପ୍ରକାରର ଉତ୍ପାଦ ଏବଂ ସେବାର ଉପସ୍ଥାପନ କରୁଛନ୍ତି। ଆଉ ଯଦି ସାଉଣ୍ଡ ଅନ୍ ଅଛି ତ ଏହା ତାଙ୍କୁ ଆହୁରି ଭଲ ଅନୁଭବ ଦେଇପାରିବ। ସେଥିମଧ୍ୟରୁ ପ୍ରତ୍ୟେକ ଗୋଟିଏରେ ତେଣିକି ଏଥିରେ କୌଣସି ସାଉଣ୍ଡ ଥାଉ ବା ନଥାଉ, ତାହା ପରିବର୍ତ୍ତେ କୌଣସି ବି କେହି ମଧ୍ୟ ବୁଝିପାରିବ ଯେ ଏହି ଉତ୍ପାଦ ଏବଂ ସେବା କଣ। ଏହାକୁ ସାଉଣ୍ଡ ବିନା ବି ମଧ୍ୟ ଚଳାଯାଇ ପାରିବାର ଡିଜାଇନ କରାଯାଇଛି। କିନ୍ତୁ ଯଦି ସାଉଣ୍ଡ ଚାଲୁ ହବ ତଥାପି ମଧ୍ୟ ଏହା ଆପଣଙ୍କୁ ଗୋଟେ ଭଲ ଅନୁଭବ ଦେବ ଆଉ ଏକ ଉତ୍ତମ ଭିଜୁଆଲ ଇମ୍ପାକ୍ଟ ସୃଷ୍ଟି କରିବ। ଦୃଶ୍ୟକୁ ପ୍ରଭାବଶାଳୀ କରିବା ପାଇଁ ବୋଲ୍ଡ ଭିଜୁଆଲ ଏବଂ ଅଦ୍ୱିତୀୟ ଏଡିଟିଂକୁ ଗ୍ରହଣ କରନ୍ତୁ। ଏଥିପାଇଁ ଆପଣଙ୍କ ପାଖରେ ବହୁତ ଭଲ ଏଡିଟିଂ ଏବଂ ଭିଜୁଆଲ ସ୍କିଲ୍ ହେବା ଦରକାର, କାରଣ ଲୋକଙ୍କର ଧ୍ୟାନ ଆକର୍ଷିତ କରିବା ପାଇଁ ଆପଣଙ୍କ ପାଖରେ ବହୁତ କମ ସମୟ ଥିବ। ତ ଆପଣ ନିଶ୍ଚିତ ରୂପରେ କ୍ରିଏଟିଭ ହେବାକୁ ଚାହିଁବେ, ଯାହାଦ୍ୱାରା ସେହିପରି ଭାବରେ ପ୍ରଭାବ ପଡ଼ିବ। ଆସନ୍ତୁ ଏଠାରେ ଏକ ଉଦାହରଣ। ନିଜର ବ୍ରାଣ୍ଡ ଏବଂ ପ୍ରଡକ୍ଟକୁ ହାଇଲାଇଟ କରନ୍ତୁ, ଯାହାର ଅର୍ଥ ହେଉଛି ଯେ ଆପଣ ବିଶ୍ୱାସ ଏବଂ ପରିଚୟ ତିଆରି କରିବା ପାଇଁ ନିଜର ଲୋକ ଏବଂ ବ୍ରାଣ୍ଡ ସହିତ ଯୋଡ଼ି ହୋଇ ଅନ୍ୟ ଜିନିଷକୁ ଦେଖିବାକୁ ଚାହିଁବେ। ଏହି ଉଦାହରଣ ଉପରେ ଏକ ନଜର ପକାନ୍ତୁ। ପ୍ରଥମତଃ ଆପଣ ଦେଖିପାରିବେ ଯେ ଲୋକେ ଏବଂ ପ୍ରଡକ୍ଟର ନାମ ସ୍ପଷ୍ଟ ରୂପରେ ଦେଖାଯାଉଛି, ଆଉ ପୁଣି ଦ୍ୱିତୀୟରେ ଦେଖିବେ ଏହି ପ୍ରଡକ୍ଟକୁ ଉତ୍ତମ ଭିଜୁଆଲ ସହିତ କ୍ରିଏଟିଭ ପ୍ରକାରରେ ହିରୋ ରୂପରେ ପ୍ରଦର୍ଶିତ କରାଯାଇଛି, ଆଉ ଲୋକ ଏହି ବିଶେଷ ବ୍ରାଣ୍ଡ ଏବଂ ଉତ୍ପାଦକୁ ବୁଝିବା ଏବଂ ମନେ ରଖିବାରେ ସକ୍ଷମ ହେବେ। ଯଦି ଆପଣ ଉତ୍ତମ ସ୍ପଷ୍ଟ ସନ୍ଦେଶ ଦେବାକୁ ଚାହୁଁଛନ୍ତି ତାହେଲେ ବହୁତ ସରଳ ମେସେଜର ବ୍ୟବହାର କରନ୍ତୁ ଆଉ ଧ୍ୟାନକୁ ଏଣେ ତେଣେ ନ କରନ୍ତୁ। ଉଦାହରଣ ପାଇଁ ଏଠାରେ ସିଙ୍ଗଲ ପ୍ରଡକ୍ଟ ବିଷୟରେ କଥା ହେଉଛନ୍ତି। ଆଗକୁ ବଢନ୍ତୁ ଆଉ ସଫର ନେଇକି ଏହାକୁ ଦେଖନ୍ତୁ। କଲ୍ ଟୁ ଆକ୍ସନ ଓରିଏଣ୍ଟେଡ ରଖନ୍ତୁ, ଯାହାର ଅର୍ଥ ହେଉଛି ଯେ ନିଜର କପି ବା ଭିଜୁଆଲରେ ଏକ ସ୍ପଷ୍ଟ କଲ୍ ଟୁ ଆକ୍ସନ ତିଆରି କରନ୍ତୁ। ତ ଉଦାହରଣ ପାଇଁ ଏଠାରେ ଏକ ଫ୍ରି ମେକ୍ ଓଭର ପାଇଁ ସୀମିତ ସମୟ ଅଛି। ଏହା ଏକ ଭଲ କଲ୍ ଟୁ ଆକ୍ସନ। ଉଦାହରଣ ପାଇଁ ଯଦି ଆପଣ ଏକ ଡକ୍ଟର ଅଛନ୍ତି ତ ଆପଣ ଅପ୍ଟିମେଟିକ ବୁକ୍ କରିବା ପାଇଁ ଚାହିଁବେ। ଯଦି ଆପଣ ଜଣେ ଏଜେନ୍ସି ଚଲାଉଛନ୍ତି ତ ଆପଣ ଚାହିଁବେ ଯେ ଲୋକେ ଏବେ କଲ୍ କରନ୍ତୁ। ଯଦି ଆପଣ ଏକ ରେଷ୍ଟୁରାଣ୍ଟ ଚଲାଉଛନ୍ତି ତ ଲୋକ ଏବେ ଅର୍ଡର କରନ୍ତୁ। ତ ଇଏ ସବୁ ଭିନ୍ନ ପ୍ରକାରର କଲ୍ ଟୁ ଆକ୍ସନ। ତାହେଲେ ଚାଲନ୍ତୁ ଏବେ ଏହି ଉଦାହରଣକୁ ନବା। ଆପଣଙ୍କ ଅନୁସାରେ ଏଥିରେ ଯୋଉ ଟର୍ବନ ତଡ଼କାକୁ କ୍ରିଏଟିଭ ବନେଇବା ସମୟରେ କେଉଁ ଅପସନକୁ ଆପଣ ନିଜର ମୁଣ୍ଡରେ ରଖିବାକୁ ଚାହିଁବେ? ଏଠାରେ ଏହା 4ଟି ବିକଳ୍ପ ଅଛି। ନିଜ ଗ୍ରାହକଙ୍କ ପାଇଁ ଏକ ସ୍ପଷ୍ଟ କଲ୍ ଟୁ ଆକ୍ସନ ସାମିଲ କରନ୍ତୁ, କେବଳ ଟେକ୍ସଟ ମେସେଜେସ୍ ମାଧ୍ୟମରେ ସନ୍ଦେଶ ଦିଅନ୍ତୁ। ବିନା ଆବାଜ ବାଲା ଭିଡିଓ କ୍ରିଏଟିଭ୍ ତିଆରି କରନ୍ତୁ। ବ୍ରାଣ୍ଡ ପରିବର୍ତ୍ତେ ପ୍ରଡକ୍ଟ ବିବରଣୀ ଉପରେ ଧ୍ୟାନ ଦିଅନ୍ତୁ। ଏଥିମଧ୍ୟରୁ କୋଉଟା ସବୁଠୁ ମହତ୍ୱପୂର୍ଣ୍ଣ କାରକ? ଯଦି ଆପଣ ସବୁ ବିକଳ୍ପ ସଂଖ୍ୟା 1 ବିଷୟରେ ଭାବୁଛନ୍ତି, ସେଥିରେ ଗ୍ରାହକଙ୍କ ମାନଙ୍କ ପାଇଁ ସ୍ପଷ୍ଟ କଲ୍ ଟୁ ଆକ୍ସନ ସାମିଲ ଅଛି, ତା ଇଏ ଠିକ୍ ଭାବୁଛନ୍ତି। କାରଣ ଅନ୍ୟ ସବୁ ବିକଳ୍ପ ମଧ୍ୟ ହୋଇପାରେ ଆଉ ନ ହୋଇ ବି ପାରେ। କିନ୍ତୁ ମୁଁ ଏବେ ବି ନିଜର ଟାର୍ଗେଟ ଅଡିଏନ୍ସକୁ ପ୍ରଭାବିତ କରିବାକୁ ଚାହିଁବି, ଫଳରେ ମୋର ଗ୍ରାହକ ଯେମିତି ସୃଷ୍ଟି ହୁଅନ୍ତୁ। ଏଥିପାଇଁ ସବୁବେଳେ ଆକ୍ସନ ପାଇଁ ଏକ ସ୍ପଷ୍ଟ କଲ୍ ସାମିଲ କରନ୍ତୁ। ତ ଏହା ଆପଣଙ୍କ କ୍ରିଏଟିଭ ଚେକ୍ ଲିଷ୍ଟ ହେଉଛି। ମୋବାଇଲ ପାଇଁ ଫ୍ରେମ୍, ଫିଡ୍ ପାଇଁ 4:5 ବା ଷ୍ଟୋରିଜ ପାଇଁ 9:16, ବିନା ସାଉଣ୍ଡର ଡିଜାଇନ କରନ୍ତୁ, ଭିଜୁଆଲ ଷ୍ଟୋରି ଟେଲିଂ, କ୍ୟାପସନ ଏବଂ ସବଟାଇଟଲ ଉପଯୋଗ କରନ୍ତୁ, ସ୍ପଷ୍ଟ ସନ୍ଦେଶ ଦେବାର ବ୍ୟବହାର କରନ୍ତୁ, ସରଳ ସନ୍ଦେଶର ବ୍ୟବହାର କରନ୍ତୁ, ଏକଚିତ ରୁହନ୍ତୁ ଏବଂ ଏହାକୁ ଆକ୍ସନ ଓରିଏଣ୍ଟେଡ ରଖନ୍ତୁ, ଦୃଶ୍ୟ ପ୍ରଭାବୀ କରନ୍ତୁ, ନିଜର ସବୁଠୁ ଲୋଭନୀୟ ତତ୍ତ୍ୱଠାରୁ ଆରମ୍ଭ କରନ୍ତୁ, ବ୍ରାଣ୍ଡକୁ ହାଇଲାଇଟ୍ କରନ୍ତୁ, ବିଶ୍ୱାସ ଏବଂ ପରିଚୟ ତିଆରି କରିବା ପାଇଁ ନିଜର ଲୋଗୋ, ପ୍ରଡକ୍ଟ ଏବଂ ଅନ୍ୟ ବ୍ରାଣ୍ଡର ତତ୍ତ୍ୱ ଦେଖାନ୍ତୁ। ଲମ୍ବା 15 ସେକେଣ୍ଡ ବା ତାଠୁ କମ୍ ରଖନ୍ତୁ। ମୁଖ୍ୟ ସନ୍ଦେଶ ପ୍ରଥମ 3ରୁ 5 ସେକେଣ୍ଡରେ, ତା ସହିତ ସର୍ଟ ଫର୍ମ ଭିଡିଓ ତିଆରି କରିବାକୁ ପ୍ରୟାସ କରନ୍ତୁ। ମୋର ବିଶ୍ୱାସ ଯେ ଆପଣ ନିଜର ଏହି କଥାକୁ ଠିକ୍ ଭାବରେ ବୁଝିପାରିଥିବେ। ପରବର୍ତ୍ତୀ ଭିଡିଓରେ ଆମେ ଫେସବୁକ୍ ମାର୍କେଟିଂ ସହ ଜଡ଼ିତ ଅନ୍ୟ ମହତ୍ୱପୂର୍ଣ୍ଣ ଦିଗ ବିଷୟରେ ଆଲୋଚନା କରିବା।